ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତମ୍ ଗୀତାର ଏକ ଅଧ୍ୟାୟର ଶ୍ଲୋକ 7 ଆଉ 8। ବହୁତ ଦିନ ହେଲା ଆମର ଗୀତା ଆରମ୍ଭ ହେଇପାରୁନାହିଁ, କୌଣସି କାରଣବଶତଃ ଭିଡ଼ିଓ ଅପଲୋଡ଼ ହେଇପାରୁନାହିଁ। ତେଣୁ ଆଜିଠୁ ଆମେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ଏବଂ ଆପଣମାନେ ଗୀତାକୁ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଟିପିବାକୁ ଭୁଲିବେ ନାହିଁ, କାରଣ ଆପଣ ସବୁଦିନ ଗୀତାର କିଛି କିଛି ଅଧ୍ୟାୟ ଶୁଣିବାକୁ ପାଇପାରିବେ। ରହୁଛି ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବୁ ଶ୍ରୀମଦ୍ ଭଗବତ ଗୀତାର 7ମ ଅଧ୍ୟାୟ ଏବଂ 8ମ ଅଧ୍ୟାୟ। ଜୟ ଶ୍ରୀମନ୍ଥ। ଶ୍ଲୋକ 7। ଆଶଙ୍କାନ୍ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜତମ ନାୟକା ମମ ସୈନ୍ୟସ୍ୟ ସଂଘାତ ତାନ ବିଭ୍ରମିତେ। ହେ ଦ୍ୱିଜତମ, ଆପଣଙ୍କର ଅବଗତି ନିମନ୍ତେ ମୋ ସୈନ୍ୟମାନଙ୍କର ଯେଉଁମାନେ ସେନାପତି, ଯେଉଁମାନେ ବିଶେଷ କରି ସୈନ୍ୟ ଚାଳନାରେ ଦକ୍ଷ, ସେମାନଙ୍କ ସମ୍ବନ୍ଧରେ କହୁଛି। ତେଣୁ ଏଠି କୁହାଯାଉଛି ସୈନ୍ୟ କେଉଁ କାହାର କେଉଁମାନେ ଅଛନ୍ତି ତା ବିଷୟରେ ଧାରଣା ଦିଆଯାଉଛି, ଆଉ କିଛି ସେମିତି ଭାବାର୍ଥ ନାହିଁ। ତେଣୁ ଆମେ 8ମ ଅଧ୍ୟାୟରେ କ'ଣ ଭାବାର୍ଥ, କେଉଁମାନେ ସୈନ୍ୟ ଅଛନ୍ତି ତା ବିଷୟରେ ଜାଣିବା। ଶ୍ଲୋକ 8। ଭବାନାଂ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପାଶ୍ଚ ସୌମିତ୍ରଶ୍ଚ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୈନ୍ୟଦତିସ୍ଥୈବଚ। ଆମ ସୈନ୍ୟବାହିନୀରେ ସେହିପରି ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟ ହୁଅନ୍ତି। କହିବା କଥା ହେଉଛି ଏଠି ସମସ୍ତେ ଯୋଦ୍ଧା ଯେଉଁମାନେ ଅଛନ୍ତି ସେମାନେ ଯୁଦ୍ଧ ଆଗରୁ ଅନେକ ଯୁଦ୍ଧରେ ସେମାନେ ବିଜୟ ହେଇ ଆସିଛନ୍ତି। ଭାବାର୍ଥ ଏଠି କ'ଣ ଲେଖା ହେଇଛି ଦେଖିବା। ଏ ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ଯେଉଁମାନେ କି ସର୍ବଦା ଯୁଦ୍ଧରେ ବିଜୟ ଲାଭ କରନ୍ତି, ସେଇମାନଙ୍କର ନାମ ଦୁର୍ଯ୍ୟୋଧନ କହିଲେ। ଦୁର୍ଯ୍ୟୋଧନ କହୁଛନ୍ତି ତାଙ୍କ ପକ୍ଷରେ ଯେଉଁମାନେ ଯୋଦ୍ଧା, ସବୁ ବଡ଼ ବଡ଼ ଯୋଦ୍ଧା ଅଛନ୍ତି, ସେମାନେ ଆଗରୁ ସେମାନେ ବିଜୟ ଲାଭ କରିସାରିଛନ୍ତି। ତେଣୁ ସେମାନଙ୍କ କଥା ଶ୍ରୀମଦ୍ ଭାଗବତରେ କୁହାଯାଉଛି। ବିକର୍ଣ୍ଣ ଦୁର୍ଯ୍ୟୋଧନର ଭାଇ, ଅଶ୍ୱତ୍ଥାମା ହେଉଛି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଏବଂ ସୌମଦତ୍ତି ଅର୍ଥାତ୍ ଭୂରିଶ୍ରବା ବ୍ରାହ୍ମୀଙ୍କ ଦେଶର ରାଜକୁମାର। କର୍ଣ୍ଣ ହେଉଛନ୍ତି ଅର୍ଜୁନଙ୍କର ଭାଇ, କାରଣ ସେ କୁନ୍ତୀଙ୍କର ବିବାହ ପାଣ୍ଡୁଙ୍କ ସହିତ ପୂର୍ବରୁ ଜନ୍ମ ହୋଇଥିଲେ। କୃପାଚାର୍ଯ୍ୟଙ୍କର ଯମଜ ଭଗ୍ନୀଙ୍କୁ ଦ୍ରୋଣାଚାର୍ଯ୍ୟ ବିବାହ କରିଥିଲେ। ଏଠି ସବୁ ଯେଉଁମାନେ ଯୋଦ୍ଧା ଅଛନ୍ତି ସବୁ ବଡ଼ ବଡ଼ ଯୋଦ୍ଧା। ତେଣୁ ସେମାନଙ୍କ ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି, କେଉଁମାନେ ତାଙ୍କ ପକ୍ଷରେ, କେଉଁମାନେ ୟାଙ୍କ ପାଖରେ ଯୁଦ୍ଧରେ ଅଛନ୍ତି, ତା ବିଷୟରେ ଆଲୋଚନା ହେଉଛି। ତେଣୁ ଆଜି ପାଇଁ 7ମ 8ମ ଅଧ୍ୟାୟ ସରିଲା। ତେଣୁ ମୁଁ ଏଠି ଗୋଟିଏ କଥା କହିବି, ସମସ୍ତେ କିଛି ନା କିଛି ଶ୍ରୀମଦ୍ ଭଗବତାର କାହାଣୀ ପଢ଼ନ୍ତୁ, ଜାଣନ୍ତୁ। ଯଦି ସମୟ ନାହିଁ ତାହେଲେ ୟୁଟ୍ୟୁବରେ ଆପଣ ଶୁଣନ୍ତୁ। ସେଥିରେ ଆପଣଙ୍କର କ'ଣ ହେବ, ଆପଣଙ୍କର ମନ ବି ଶାନ୍ତ ରହିବ। ୱିଥ୍ ସମସ୍ତେ ଆପଣ ବହୁତ ଫ୍ରିରେ ରହିବେ। ଆଉ ବେଶୀ କରି ଆପଣ ମହାମନ୍ତ୍ର ଜପ କରନ୍ତୁ। ମହାମନ୍ତ୍ର ହେଲା ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ର ଜପ କରି ଆପଣ ନିଜକୁ ଶାନ୍ତି କରିପାରିବେ ଏବଂ ବହୁତ କିଛି ଆପଣ ଆଗକୁ ବଢ଼ିପାରିବେ। ତେଣୁ ଶ୍ରୀମଦ୍ ଭଗବତର 7ମ 8ମ ଅଧ୍ୟାୟ ସରିଲା। ଆମେ ପୁଣି କାଲି 9ମ ଅଧ୍ୟାୟ ନେଇ ଆସିବୁ। ଅଧ୍ୟାୟ 1ର ଶ୍ରୀମଦ୍ ଭଗବତ ଗୀତା କି ଜୟ। ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରି ଆଜି ଆମେ ଶ୍ରୀମଦ୍ ଗୀତାର 7ମ ଆଉ 8ମ ଅଧ୍ୟାୟ ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରାଧେ ରାଧେ। ରହୁଛି। ଜୟ ଜଗନ୍ନାଥ।